ଆଲୋ ବେଶିଆ ମଇ ତତେ କଣ ତିନି ଚକିଆ ବାଲା ପେଲୁଛନ୍ତି ମୁଁ ଶୁଣିଲି। ଆଲୋ ବେଶିଆ ମୁଁ କଣ ଶୁଣିଲି ତତେ 4 ଚକିଆ ବାଲା ପେଲୁଛନ୍ତି। କେତେ ଟଙ୍କାରେ ପେଲୁଛନ୍ତି ଲୋ? ମାତ୍ର 10 ଟଙ୍କାରେ। ବାସ୍ 10 ଟଙ୍କାରେ? ବାବାରେ ତମ ରେଟ୍। ନା ଆଗେ ରିସ୍କା ବାଲା ବି ଆସିବେ, 4 ଚକିଆ ତ ଦୂରରେ ରହିଲା, ରିସ୍କା ବାଲା ବି ଆସିବେ 10 ଟଙ୍କାରେ। କଣ ଏ କଥା ସତ? ତୁ ଜାଣିନୁ କି ସତ ନା ମିଛ? ସ୍ୱାମୀ ଜାଣିଛି ତ, ଆଉ ତୋ ଜୋଇଁ ଜାଣିଛି ତ, ତୋ ଶ୍ୱଶୁର ଜାଣିଛି ତ। ସେଇ ସବୁ ତ ତୋ ଘଇତା, ତୋ ଶାଶୁ, ତୋର ସମସ୍ତେ ଜାଣିକି ତତେ ଗାଣ୍ଡି ମାରିକି ସାଇଡ କରିଦେଇଛନ୍ତି ଲୋ। କିଲୋ ବେଶିଆ ମଇ ଦେଖିକି ଲାଗ ମୋ ସହ ବେଶିଆ। ସିଏ ତ ବେଶିଆ, ତୁ ତାହେଲେ କଣ ଲୋ? ତୁ ତ ତୋ ଘଇତା ଛାଡିକି ଆସିକି ଗାଣ୍ଡି ମରଉଛୁ ବାପ ଘରେ। ତୁ ତାହେଲେ କଣ, ତତେ କଣ କୁହାହବ? ମୁଁ ଭାବୁଥିଲି ତୁ ଭଲଟା ବୋଲି। ତୁ ଯୋଉ ଭଳିଆ ସ୍ଲାଙ୍ଗସ୍ ୟୁଜ କରୁଛୁ, ଆଜି ଏଇଟା ମୋର ଟିକେ କମ। ନେକ୍ସଟ ଟାଇମ ଆଠୁ ଆହୁରି ହାର୍ଡ ଆସିବ। ଆଉ ତୁ ଯୋଉ ଯାଇକି ଥାନାରେ କମ୍ପ୍ଲେନ କରିଦଉନୁ, ତତେ ଏମିତି ପେଲି ଦଉଛନ୍ତି ସେମିତି ପେଲି ଦଉଛନ୍ତି। ତ କମେଣ୍ଟ ବକ୍ସ ଆଗ ଦାରିଆଣି ଚେକ୍ କରେ। ତ କମେଣ୍ଟ ବକ୍ସ ରେ ତତେ କେତେ ପେଲୁଛନ୍ତି ଦେଖେ। ଆଜି ମୁଁ ବି ତତେ ପେଲୁଛି, ନେକ୍ସଟ ଟାଇମ ଏତିକି ନୁହଁ, ୟାଠୁ ଆହୁରି ହାର୍ଡ ରେ ଆସିବ। ଟିକେ ଦେଖିକି ରହ। कितने तेजस्वी लोग हैं हमारे पास, कितने शानदार विचार रखते हैं जी।